ଯିବା ଗାଡ଼ି ଠିକ୍ କରିବା ପାଇଁ। ଗାଡ଼ିଟି ବହୁତ ଦିନ ଖରାପ ହେଇକି ଅଛି। ଗାଡ଼ିରେ କ'ଣ ପଛପଟା କ'ଣ ତା ସକା ଭିତରେ ଗୁଡ଼ାକ ସବୁ ଠିକ୍ କରାହେବ, ସେଥିପାଇଁ ଟିକେ ଯିବା ଗାଡ଼ି ସରିବା ପାଇଁ। ତ ଫାଇନାଲି ଯେଟା ମୋ ଫାର୍ଷ୍ଟ ବ୍ଲଗ୍, ତ ଜାଣିନି କେମିତିକା ହେଇଛି, କେମିତିକା ନାହିଁ, କେମିତି ହେବ। ତ ଆଶା କରୁଛି କି ନିଜ ଭାଇ ନିଜ ଫ୍ୟାମିଲି ଭାବେ ମୋତେ ବି ସପୋର୍ଟ କରିବେ। ଏଇଆ ଯାଉଛି ଗାଡ଼ି ଯିବା ମୋ ଗାଡ଼ି ଠିକ୍ କରିବା ପାଇଁ। ଏମିତି ସବୁ ଫନ୍ଦ ସବୁ ହେଇଗଲାଣି ସବୁ ଏପଟେ। ଫାଇନାଲି ଗାଡ଼ିଟି ବାହାରକୁ ବାହାରିବା ସରିଯାଇଛି। ଯିବା ହେବ ସେଲ୍ଫ ତ ନେବନି ବୋଧେ ଟ୍ରାଇ ସେଲ୍ଫ ନେବନି, କାହିଁକିନା ବହୁତ ଦିନ ହେଲା ପଡ଼ିକି ଥିଲା ନା, ତ ସେଲ୍ଫ ନେବନି। ଟିକେ ମେହନତ କରି କିକ୍ ମାରିବାକୁ ହେବ ଆଉ। ବହୁତ ଦିନ ହେଲା ବନ୍ଦ ହେଇକି ଥିଲା ଭାଇ ଗାଡ଼ି। ଚାଲ କିକ୍ ମାରିବା, ଦେଖାଯାଉ କ'ଣ ହେଉଛି ନା ହେବନି। ପ୍ରେ କି ଜଲ୍ଦି ଷ୍ଟାର୍ଟ ହେଇଯାଉ, ମାନେ ଗରମ ଟାଇମ୍ରେ ଭାଇ କିକ୍ ମାରିବା ଗାଡ଼ି ଖରାପ ହେବ, ରାସ୍ତାରେ ବହୁତ ପ୍ରୋବ୍ଲେମ୍ କରିବ। ଓକେ, ଗାଡ଼ି ଷ୍ଟାର୍ଟ ମାରି ସାରିକି ଦେଖାଉଛି। ଫାଇନାଲି 4-5 ମିନିଟ୍ର ମେହନତ ପରେ ଭାଇ ଗାଡ଼ି ଷ୍ଟାର୍ଟ ହେଇଗଲା। ଏବେ ଯିବା ସର୍ଭିସିଂ କେୟାର। ମିଟର ଖରାପ ଅଛି, ବାକି ଲାଇଟ୍ ଏପଟେ ଜଳୁଛି, ଏପଟେ ମିଟର ଖରାପ ଅଛି। ବୋଧେ ବ୍ୟାଟେରୀ ଡାଉନ୍ ହେଇଛି ନା କ'ଣ, ସେଥିପାଇଁ ହେଉନାହିଁ। ଯିବା ସର୍ଭିସ୍ କେୟାର। ଫାଇନାଲି ଗାଡ଼ିଟି ଦେଇଦେଲେ ଆମେ ସର୍ଭିସ୍ ଗ୍ୟାରେଜ୍ରେ। ବର୍ତ୍ତମାନ ଯିବା ରାସ୍ତାରେ ଆମେ ମାନେ ଆସିଛୁ ଏଠି ବୁଲିବାକୁ। ଏଇଠି ବସିଛନ୍ତି ସବୁ ଆମର ଗେଷ୍ଟ, ସବୁ ପାର୍ଟି ଲୋକ ସେଇଠି କିଛି ଅଛନ୍ତି। ଏପଟେ ଚାଲିଛି, ଏପଟେ ଧାନ କଟା ଚାଲିଛି। ଧାନ କିଛି ଧାନ କଟା ହେଇଛି। ସନସେଟ୍ ଟାଇମ୍ରେ ଆକାଶର ଭିଉଟା ବହୁତ ଭଲ ଲାଗେ। ଏବେ ଧାନ କଟା ମେସିନ୍ ଆସିଲା, ଆମେ ଦେଖୁଥିଲି ଏଇଠି ବସିଥିଲା ଆମ ପାଖରେ, ଯଦି ସିଏ ଉଠିବ ଏବେ। ଥରେ ଦୁଇଥର ଟ୍ରାଏ କଲା, ଭାବିଲି ଭିଡ଼ିଓରେ ୟାକୁ କ୍ୟାପଚର୍ କରିବି। ତ ଦେଖନ୍ତୁ କେମିତି ଉଠୁଛି। ଇଏ ହେଭି ପାୱାର ଥାଏ ନା, ତା'ର ଯେଉଁ ଚେନ୍ ସିଷ୍ଟମ୍ଟା ଥାଏ, ଇଏ ଭିଡ଼ିଓ ପାୱାରଫୁଲ୍ ଥାଏ। ତ ଉଠିଗଲା ଯେମିତିକା ହେବ ନା କାହିଁକି, ଉଠିଗଲା। ବହୁତ କାଦୁଅ, ଏମିତି ଦେଖୁଥିବେ ଏବେ ଧାନ କଟା ଟାଇମ୍ରେ ଯେଉଁ କାଦୁଅ ପଡ଼ିଛି, ବର୍ଷା ହେଲେ ଖରାପ ହେଇଯିବ।